ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ନମସ୍କାର, ମୋ ନାଁ ଭଗବାନ ମୁର୍ମୁ ଆଉ ଏଇ ହାଇଏସ୍ ଅଲିପୁନ ଆଶ୍ରମର ମୁଁ ଶିକ୍ଷକ। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାର୍, କ'ଣ ଆଜି କେଉଁଥିପାଇଁ ଏ କାର୍ଯ୍ୟକ୍ରମ ସବୁ ଚାଲିଛି ସାର୍? ଆଜି ବଡ଼ ଖୁସିର ଦିନ। ଆଜିକା ଦିନରେ ଭାରତରେ, ଭାରତ ସମ୍ବିଧାନରେ 22 ଡିସେମ୍ବର 2003 ମସିହାରେ ଆମ ସାନ୍ତାଳ ଭାଷା ସ୍ୱୀକୃତି ଲାଭ କରିଥିଲା। ସେଇ ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ଗାଁରେ ଏଇ ଆମ ଆଦିବାସୀ ଭାଷା ଦିବସ ପାଳନ କରାଯାଉଛି। ଏଇ ଆଦିବାସୀ ଭାଷା ବିଜୟ ଦିବସ ପାଳନର ମୂଳ ଲକ୍ଷ୍ୟ ହେଉଛି ଏଇଆ ଯେ ଆମର ସ୍ୱତନ୍ତ୍ର ଲିପି ଅଛି ଆଉ ସେଇ ଲିପି ହେଉଛି ଅଲଚିକି। ପଣ୍ଡିତ ରଘୁନାଥ ମୁର୍ମୁ ଏଇ ଲିପିକୁ ଆବିଷ୍କାର କରିଥିଲେ, ଯାହାକି ସାରା ବିଶ୍ୱରେ ଯେତେ ପ୍ରକାର ଭାଷା ଅଛି, ସବୁ ଭାଷାକୁ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିବାର ତାକତ ହେଉଛି କେବଳ ଅଲଚିକିରେ ଅଛି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ, ବିଶେଷ ତରଫରୁ ଏଠି ହାସେସିଲି ଅଲିତୁନ ଆଶ୍ରା ଆରମ୍ଭ କରାଯାଇଛି। ଆଉ ଏଠି ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ବି ମଧ୍ୟ ଅଲଚିକିରେ ଶିକ୍ଷାଦାନ କରାଯାଉଛି। ସାର୍, ଆଉ ଗୋଟିଏ କଥା, ଆଜି ଯେଉଁ ପ୍ରୋଗ୍ରାମ ସବୁ କ'ଣ କ'ଣ ଅଛି? ବର୍ତ୍ତମାନ ତ ଆପଣଙ୍କର ପୂଜାପୂଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆମେ ଦେଖୁଛୁ, କିନ୍ତୁ ଆଉ ସବୁ କ'ଣ କାର୍ଯ୍ୟକ୍ରମ ସାର୍ ଆଜି ଅଛି? ହଁ, କାର୍ଯ୍ୟକ୍ରମ ତ ଆହୁରି ଅଛି। ଏ ପୂଜା ବର୍ତ୍ତମାନ ସରିଲା, ୟା ପରେ ଆମର ଅତିଥିମାନେ ଆସି ପହଞ୍ଚିବେ ଆଉ ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ଆଜିକାର ଭାଷା ଦିବସ, ଭାଷା ଭାଷା ବିଜୟ ଦିବସ ଉପଲକ୍ଷେ ସେ ତାର ବକ୍ତବ୍ୟ ପ୍ରଦାନ କରିବେ। ଛାତ୍ରଛାତ୍ରୀମାନେ ତାହାକୁ ଗ୍ରହଣ କରିବେ ଆଉ ସେମାନେ ବି ଆମ ମହାପୁରୁଷଙ୍କ ନା ମହାପୁରୁଷମାନଙ୍କର ଯେତିକି ତାଙ୍କ ଭାବନା ଥିଲା, ତାଙ୍କ ଯେଉଁମାନେ ଆଗକୁ ବଢ଼ିବା ପାଇଁ ଯେତିକି ସେମାନେ ଚିନ୍ତାଧାରା ରଖିଥିଲେ, ସେଇ ଚିନ୍ତାଧାରାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଉ ଯେଉଁ ଉତ୍ସାହ ଉଦ୍ଦୀପନା ଦେବେ, ପ୍ରେରଣା ଦେବେ, ତାହାକୁ ସମସ୍ତ ଶିକ୍ଷକ ମାନେ ଛାତ୍ରଛାତ୍ରୀମାନେ ତାକୁ ମାନେ ଅକ୍ଷର ଅକ୍ଷର ପାଳନ କରିବେ। ଆଉ ଆଉ ତାପରେ ହେଉଛି ଖାଇବା ପିଇବାର ବ୍ୟବସ୍ଥା ବି ହେଇଛି। ତାପରେ ନାଚ ଗୀତର ବି ବ୍ୟବସ୍ଥା ଅଛି। ଆଜିକା ଦିନଟା ସମସ୍ତଙ୍କର ଖୁସିର ଗୋଟେ ଦିନ ଯେ ଆଜି ଗୋଟେ ସ୍ୱାଧୀନ ଗୋଟେ ପାଇଲୁ ଭଳିଆ ଲାଗୁଛି। ଯେବେ ମାନେ 1925ରୁ ବର୍ତ୍ତମାନ ପାଖାପାଖି ହେଇଗଲାଣି 97 ବର୍ଷ ହେଇଗଲା ଯେ ଗୋଟେ ସ୍ୱାଧୀନ ଗୋଟେ ବର୍ତ୍ତମାନ ଅନୁଭବ କରୁଛୁ। ଆଉ ଆପଣଙ୍କର ଓଡ଼ିଆରେ ଯେମିତି କଥା ଅଛି, ମାତୃଭାଷା ମାତୃଭୂମିର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଯେବେ ଜ୍ଞାନୀରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତ ସେଇଭଳିଆ ହିସାବରେ ଯେ ଆମ ଭାଷାର ସ୍ୱତନ୍ତ୍ର ଲିପି ଅଛି, ଭାଷା ଅଛି, ଆମର ସଂସ୍କୃତି ଅଛି, ପରମ୍ପରା ଅଛି, ଆଉ ପୂଜା ପାଠ ବିଧି ସବୁ ଅଛି। ତେଣୁ ସେଇଟାକୁ ଆମେ କେମିତି ବଜାୟ ରଖିବା, ସେଇ ଉଦ୍ଦେଶ୍ୟରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଆମକୁ ଏଇ ସୁବିଧା ଗୁଡ଼ିକ ଦେଇଛନ୍ତି ଯେ ଆମେ ଶିକ୍ଷାଦାନ ଦେବା ପିଲାମାନଙ୍କୁ, ଅଲଚିକି ଭାଷାରେ ତାଙ୍କୁ ଶିକ୍ଷାଦାନ କରିବା, ତାଙ୍କୁ ଆଗକୁ ବିକଶିତ କରିବା ପାଇଁ ପ୍ରେରଣା। ଜାତି ଧରମ ମୂଲ।